ପିଲାମାନେ ଦେଖ ଏବେ ଗୋଟିଏ ଦତ୍ତ ବର୍ଗଚିତ୍ରରେ ଗୋଟିଏ ବୃତ୍ତ ପରିଲିଖନ କିମ୍ବା ଅନ୍ତର୍ଲିଖନ କରିବା। ପରିଲିଖନ କରିବା ପାଇଁ ବୃତ୍ତ ବର୍ଗଚିତ୍ର ଦିଆଯାଇଛି। ଧର 5 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର। ଅଲରେଡ଼ି ମୁଁ ବାହୁ ନେଇଛି 90 ଡିଗ୍ରୀ କରିଛି। ଏପଟୁ 5 ଏଠୁ 5 ଏଠୁ ପୁଣି 5 ଏଠୁ 5 ଚାପ କାଟିକି ବର୍ଗକ୍ଷେତ୍ର ଅଙ୍କନ କରିଦେଇଛି। ତୁମେ ବର୍ଗକ୍ଷେତ୍ର ଅଙ୍କନ ଆଗରୁ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଛ, ତେଣୁ ମୁଁ ସେଇଟାକୁ ତୁମର ଟିକେ ଟାଇମ୍ କମିବ ବୋଲି ଆଗୁଆ କରିଦେଇଛି। ଏକ୍ସଟ୍ରା କରିବାର ଅଛି କହିଲେ ଏଥିରେ କର୍ଣ୍ଣ ଦୁଇଟା ଟାଣିଦେବ। ବାସ୍, କର୍ଣ୍ଣ ଦୁଇଟା ଟଣା ହେଇଗଲା। ଯେଉଁ କେନ୍ଦ୍ରବିନ୍ଦୁ ମିଳିଲା ଏଠୁ କୌଣସି ଗୋଟେ ଶୀର୍ଷ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ନେଇ ଖାଲି ଦେଖିଦେବ ଠିକ୍ ହେଉଛି କି ନାହିଁ। ବାସ୍, ଗୋଟେ ବୃତ୍ତ ବୁଲେଇଦେବ। ଏଇଟା ହେଲା ତୁମର ଆବଶ୍ୟକ ପରିବୃତ୍ତ। ଗୋଟେ ବର୍ଗଚିତ୍ରରେ ବୃତ୍ତଟା ପରିଲିଖନ ହେଇଗଲା। ଏବେ ଦେଖିବା ଆମେ ଗୋଟେ ବର୍ଗଚିତ୍ରରେ ବୃତ୍ତଟା ଅନ୍ତର୍ଲିଖନ କେମିତି ହେଉଛି। ମୁଁ ତ ତୁମକୁ କହିଥିଲି ବର୍ଗଚିତ୍ର ଅଲରେଡ଼ି କରା ସରିଛି। ଏଇଟା ଧର 6 ସେଣ୍ଟିମିଟର ବାହୁ ନେଇଛି। ବାହୁ ନେଲି 90 ଡିଗ୍ରୀ କାଟିଲି। ଏପଟେ 6 ଏଠି 6 ଏପଟେ 6 ଏପଟେ 6 ହେଇଗଲା ବର୍ଗକ୍ଷେତ୍ର। এটা ଆଗରୁ କରାଯାଇଛି ଅଷ୍ଟମ ଶ୍ରେଣୀରେ, ତେଣୁ ମୁଁ ଆଉ ବେଶୀ ଷ୍ଟେପ୍ ନେଉନି। ଏଥିରେ ଏକ୍ସଟ୍ରା ହେଉଛି ଦୁଇଟା କର୍ଣ୍ଣ ଟାଣିଲ। ସେଥିରେ ଯେମିତି କର୍ଣ୍ଣ ଟାଣିଥିଲ ଏଥିରେ ବି କର୍ଣ୍ଣ ଟାଣିବାକୁ ପଡ଼ୁଛି। ସେଥିରେ କିନ୍ତୁ ଏଠୁ ଡାଇରେକ୍ଟ ନେଇକି ଶୀର୍ଷ ବିନ୍ଦୁ ପର୍ଯ୍ୟନ୍ତ ନେଇ ବୃତ୍ତ ବୁଲେଇ ଦେଇଥିଲ। ଏଇଥିରେ ବର୍ତ୍ତମାନ କ'ଣ କରିବ, ଏ ବର୍ଗକ୍ଷେତ୍ର କର୍ଣ୍ଣର କେନ୍ଦ୍ର ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବାକୁ ପଡ଼ିବ ଯେକୌଣସି ଗୋଟେ ବାହୁ ପ୍ରତି। ଧର ମୁଁ ଏଇ ବାହୁ ପ୍ରତି ଲମ୍ବ ଅଙ୍କନ କଲି। ଏଠି ଦେଖ ଚାପ କାଟିଲି। କେମିତି ଚାପ କାଟିଲି ଲକ୍ଷ୍ୟ କର। ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ ଗୋଟେ ବାହୁର ବହିସ୍ଥ ବିନ୍ଦୁ ଲମ୍ବ କେମିତି ଟଣାଯିବ। ମୁଁ ଲମ୍ବ ଅଙ୍କନ କରିଦେଲି। ଏଇଟା କେନ୍ଦ୍ର। ଏ ଲମ୍ବ ପର୍ଯ୍ୟନ୍ତ ଦୂରତା ନେବି। ବାହୁ ପର୍ଯ୍ୟନ୍ତ ଲମ୍ବ ମାପିଦେଲି। ଏତିକିରେ ମୁଁ ବୃତ୍ତ ବୁଲେଇଲି। ଏଇଟା ହେଲା ବୃତ୍ତଟା ବର୍ଗକ୍ଷେତ୍ରରେ ଅନ୍ତର୍ଲିଖନ ହେବ।